ପୁରୀ କୋଣାର୍କରୁ 560 ବର୍ଷ ପୂର୍ବର ମନ୍ଦିର ହେଇଛି। ଦର୍ଶକ ବନ୍ଧୁ, ଏମିତି ଶିବଲିଙ୍ଗ କେବେ ଦେଖିଛନ୍ତି କି? 15 ଦିନ କଳା ଆଉ 15 ଦିନ ବିଭୂତି ରଙ୍ଗର। ଏପରି ବିସ୍ମୟ ଦେଖିବାକୁ ମିଳେ ଢେଙ୍କାନାଳର କୁଆଳୁସ୍ଥିତ ଅଷ୍ଟଶମ୍ଭୁ ପୀଠରେ। ନମସ୍କାର, ପର୍ଯ୍ୟଟନ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବୁଲିଯିବା ଅଷ୍ଟଶମ୍ଭୁ ପୀଠ। 1000 ବର୍ଷର ପୁରୁଣା ମନ୍ଦିର ଇଏ। ନବମ କିମ୍ବା 10ମ ଶତାବ୍ଦୀରେ ମନ୍ଦିରର ନିର୍ମାଣ ହୋଇଥିବା କୁହାଯାଏ। ତାଠାରୁ ବି ପୁରୁଣା ଅର୍ଥାତ୍ 7ମ ଶତାବ୍ଦୀରେ ଏହା ନିର୍ମିତ ହୋଇଥିବା କେହି କେହି କହନ୍ତି। ଗାଁ ନାଁ ହେଉଛି ପୂର୍ବେ ଥିଲା କୋଦାଳଗଡ଼, ବର୍ତ୍ତମାନ ହେଇଯାଇଛି କୁଆଳୁ ଆଉ। ତେଣୁ ଠାକୁର ଆମର 7ମ ଖ୍ରୀଷ୍ଟାବ୍ଦ ମନ୍ଦିର ତିଆରି ହେଇଛି। ଶୁଳ୍କୀ ରାଜା ମାନେ ତିଆରି କରିଛନ୍ତି। କାଳକ୍ରମେ ମନ୍ଦିର ଭାଙ୍ଗି ଯାଇଛି। ଇଏ ହେଉଛି ମନ୍ଦିରର ମୁଖ୍ୟ ଗେଟ୍। ଏଇଠି ଚପଲ ରଖି ଯିବାକୁ ହେବ। ମନ୍ଦିର ଚାରିପଟେ ସୁନ୍ଦର ବଗିଚା ଅଛି। ବାମ ପଟେ ବସିବା ପାଇଁ ସ୍ୱତନ୍ତ୍ର ଜାଗା ଅଛି। ଏଇଠି ଦେଖନ୍ତୁ, ଏଇଠି ବସି ମନ୍ଦିରର ସୁନ୍ଦରତାକୁ ଉପଭୋଗ କରିହେବ। ପୀଠରେ ମୋଟ 8ଟି ଶିବ ମନ୍ଦିର ଅଛି, ସେଥିପାଇଁ ଏହାର ନାମ ଅଷ୍ଟଶମ୍ଭୁ। ଏହି 8ଟି ଯାକ ଶିବ ମନ୍ଦିର ଓ କନକ ଦୁର୍ଗା ମନ୍ଦିର ଗୋଟିଏ ପ୍ରସ୍ତର ଚଟାଣ ଉପରେ ଅବସ୍ଥିତ ଥିଲା। ମୁଖ୍ୟ ମନ୍ଦିରରେ ବାବା କନକେଶ୍ୱର ପୂଜା ପାଉଛନ୍ତି। କନକେଶ୍ୱରଙ୍କ ଲିଙ୍ଗ 8 ଫୁଟ ଉଚ୍ଚ। ଏହା ସହ ପୀଠରେ ସ୍ୱପ୍ନେଶ୍ୱର, ଐଶାନେଶ୍ୱର, କପିଳେଶ୍ୱର, ବୈଦ୍ୟନାଥେଶ୍ୱର, ପଶ୍ଚିମେଶ୍ୱର, ବାଣେଶ୍ୱର ଓ ଲୋକନାଥେଶ୍ୱର ପୂଜା ପାଉଛନ୍ତି। ମାନସିକ କରିବେ, ତାଙ୍କ ମାନସିକ ମଝିରେ ବାବା ଅଛନ୍ତି କନକେଶ୍ୱର ମହାଦେବ। ଆମେ ଯେଉଁ ଜାଗାରେ ଅଛେ ସ୍ୱପ୍ନେଶ୍ୱର ଆଉ ସିଦ୍ଧେଶ୍ୱର ମହାଦେବ। ତା ପାଞ୍ଚ ଲୋକନାଥେଶ୍ୱର ମହାଦେବ ଅଛନ୍ତି। ବନ୍ଧ କାନ୍ଥରେ ଅଛନ୍ତି ବୈଦ୍ୟନାଥେଶ୍ୱର ମହାଦେବ। ଅଗ୍ନିକୋଣ ଯେଉଁ ନୈଋତ କୋଣରେ ଅଛନ୍ତି ପଶ୍ଚିମେଶ୍ୱର ମହାଦେବ। ଅଗ୍ନିକୋଣରେ ଅଛନ୍ତି ବାଣେଶ୍ୱର ମହାଦେବ ଆଉ କପିଳେଶ୍ୱର ମହାଦେବ। ପିଲା ସମୟରେ ରୋଷେଇ ଘର ସୁବିଧା ଆମର ନଥିଲା। ବାପା ମାନେ ଆମକୁ କ'ଣ କରନ୍ତି, ଆଣିକି ଭୋଗ ଜଗେଇ ଦିଅନ୍ତି। ଆମେ ଭୋଗ ଜଗିଥାଉ। ବାପା ପାଳି ନୀତି କାନ୍ତି ଝାଡ଼ୁ ଝପଟ ସବୁ କରନ୍ତି। କନକେଶ୍ୱର ମନ୍ଦିରର ଦ୍ୱାରଦେଶରେ ଗଙ୍ଗା ଯମୁନା ମୂର୍ତ୍ତି ଓ ପଶ୍ଚିମ ପାର୍ଶ୍ୱ କାନ୍ଥରେ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ରହିଛି। ପୀଠର ପୂର୍ବ ଦିଗରେ ଏକ ସ୍ୱତନ୍ତ୍ର ଆସ୍ଥାନରେ ଦଶଭୁଜା ମହିଷାମର୍ଦ୍ଦିନୀ ମା କନକେଶ୍ୱରୀ ବା କନକ ଦୁର୍ଗା ପୂଜା ପାଉଛନ୍ତି। ଆମେ ସେଇ ସମୟରେ ଦେଖିଛୁ ଏ ମନ୍ଦିର ପୁରା ଗୋଟେ ସମ୍ପୂର୍ଣ୍ଣ ଜଙ୍ଗଲ ହେଇଥିଲା। ନଟି କାଞ୍ଚନ ଗଛ, କାଞ୍ଚନ ଫୁଲ ଏରା ବହୁତ ମାଡ଼ିଥିଲା। ଆଉ ଏଇ ଗଛ ବଉଳ ଗଛ ଯେମିତି ଯେମିତି ଏ କାଳୁ ଯେତିକିରେ ଅଛି, ଆମେ ଛୁଆରୁ ଦେଖୁଛୁ ଏତିକି, ବର୍ତ୍ତମାନ ବି ଦେଖୁଛୁ ଏଇ ଅବସ୍ଥାରେ ସେ ଅଛି। ଆଉ ଆମେ ଛୁଆ ସମୟରେ ଦେଖିଲୁ ଏଇ ମନ୍ଦିର ପୁରା ତା ଭିତରେ ସାପ ଗୁଧି ବଡ଼ ବଡ଼ ସାପ ବି ବାହାରିବେ ତା ଭିତରୁ। ଏଇ କାଳକ୍ରମ ଯେତେବେଳେ ଆସିଲା କିନ୍ତି ନେଇନି ମନ୍ଦିର ଯେଉଁ ତିଆରି ଆରମ୍ଭ ହେଲା 72 ମସିହାରେ, ସେ ଜାଣିକିନି ହେଇଠୁ ନିକାନୁକି କରି ତା ପଠନ କରି ଏଇ ପର୍ଯ୍ୟନ୍ତ କରି ଆଣିଛନ୍ତି। ବୁଢ଼ା କୁହନ୍ତି, ଆ ପଚାରିଲେ କହିବେ ଏଟା କଳା ପାହାଡ଼ ଆସିଲା, କଳା ପାହାଡ଼ ଭାଙ୍ଗି ଦେଇକି ଯାଇଛି। କିନ୍ତୁ ସେଇଟା ଆମେ ଆଜ୍ଞା ସେଟା କଥା କହିପାରିବୁନି, କିନ୍ତୁ ବୁଢ଼ା କୁହନ୍ତି। ଆଉ ନହେଲେ ମନ୍ଦିର କିନ୍ତୁ ପ୍ରକୃତ କେମିତି ଭାଙ୍ଗିଛି ଆମେ କହିପାରିବୁନି। ବୁଢ଼ାଙ୍କ କଥାରୁ ଆମେ କହୁଛୁ କେବଳ କଳା ପାହାଡ଼ ଭାଙ୍ଗିଛି ବୋଲି। ମନ୍ଦିରର ସୁନ୍ଦରତା ବେଶ୍ ମନମୁଗ୍ଧକର। ରେଖା ବିମାନ ଶୈଳୀରେ ନିର୍ମିତ ଏହି ମନ୍ଦିରର ଜଗମୋହନ ଭାଙ୍ଗିଯାଇଛି, ଚୂଡ଼ା ବି ଭାଙ୍ଗିଯାଇଛି। ଏହାର ଉଚ୍ଚତା ଏବେ ପ୍ରାୟ 80 ଫୁଟ ରହିଛି। ଦେଖନ୍ତୁ କେତେ ସୂକ୍ଷ୍ମ କାରିଗରୀରେ ଏସବୁର ନିର୍ମାଣ ହୋଇଥିଲା ସେ ସମୟରେ। ଦେଖନ୍ତୁ ଏଇଠି ସବୁ ହେଇ ଯେଉଁ ଭାଙ୍ଗି ଯାଇଛି, ସେ ତାର ଅଂଶ ଏଇଠି ସବୁ ରଖାଯାଇଛି। ଏସବୁ ସ୍ଥାପତ୍ୟ କଳା ବହୁ ପ୍ରାଚୀନ। କେତେ ସୂକ୍ଷ୍ମ କାରିଗରୀ, କି ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖନ୍ତୁ ପଥର ଉପରେ।
इंदिरा गांधी जातीय कला केन्द्रर एक रिपोर्ट अनुसार यह 8म शताब्दीर शेष भाग को किंबा 9म शताब्दीर प्रथम आड़ को निर्मित होइतिबा अनुमान करा जाउछि। वर्तमान यार संरक्षण दायित्व नहीं भारतीय प्रत्नतत्व विभाग। ढेंकानाल जिले में अवस्थित यही पीठ ढेंकानाल सदर महकुमा ठारू 72 किलोमीटर दूर में पड़िबो। कामाख्यानगर यार दूरता होछि 33 किलोमीटर और तालचेरु 10 किलोमीटर। पर्जंगरू यार दूरता मात्र 8 किलोमीटर। जनता छकरू मध्य आपण आसीपारे। जनता छकरू 2 किलोमीटर आसिले यही मंदिरटी पड़िबो। जदि भिडियोटी भल लगुच तेबे ये चैनल को सब्सक्राइब करंतु और पाखरे थिबा बेल बटन को दबाई दियंतु। ଯେତେ ଶମ୍ଭୁ ଅଛନ୍ତି ସବୁ ଫୁଟିଲିଙ୍ଗ। ଏଠି ସ୍ଥାପନା ଲିଙ୍ଗ କେହି ନାହାନ୍ତି, ସବୁ ପାତାଳ ଫୁଟିଲିଙ୍ଗ। ଶଙ୍କର ସାବେଲକନଂ କୁଟି ଜନମାରିବା ପୌଂତ କ୍ଷଣ ଦେବନ ସଜନ ମନ ଶିବାୟ ସମୂହ ଗୋପତ୍ରାୟ ନମଃ ଶିବ ବାହନାୟ ନମଃ ନମସ୍ତେ ନମଃ ଶିବାୟ କନକେଶ୍ୱର ବାଣେଶ୍ୱର ବଦ୍ରୀନାଥଶ୍ୱର କପିଳେଶ୍ୱର ଈଶାନେଶ୍ୱର ଲୋକନାଥଶ୍ୱର ସିଦ୍ଧେଶ୍ୱରାୟ ନମଃ। ଯଜମାନ ସର୍ବସ୍ୱ କରି ଗ୍ରହମାନ ଶାନ୍ତି କରି ପିଲାମାନଙ୍କର ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କରି ଗ୍ରହମାନ ଶାନ୍ତି କରି ଶିବ ଫଳ ପ୍ରଦା କରନ୍ତୁ। ମୃତ୍ୟୁଞ୍ଜୟ ନମସ୍ତେ ନମଃ ଶିବାୟ ନମ ବିଜୁମ ଶକ୍ତି ପୃଥିବୀ ଆସନ ବେନିଯୁଆ ଓମ୍ ଉଠେଇକା त्रिगुणाकार एक बेल शिवार्पण पुष्पांजलि में शैव गृहण वरदाव नमस्ते नमः शिवाय नम विष्णु शक्ति पृथ्वी आसन में गंध पुष्पा पार्थे दुर्वाणी स्वाहा। मंदिर कलर चेंज होची लिंग कनकेश्वर महादेव ये होती 15 दिन कला 15 दिन गोटे विभूति कलर बाहर ऑटोमेटिक बाबा। ଆଉ ଦୀର୍ଘ ଦିନର ମନ୍ଦିର ଇଏ 1500 ବର୍ଷ 7ମ ଶତାବ୍ଦୀର ମନ୍ଦିର ଇଏ ପୁରୀ କୋଣାର୍କରୁ 560 ବର୍ଷ ପୂର୍ବର ମନ୍ଦିର ଇଏ ପୁରାତନ ମନ୍ଦିର ଆମ ଓଡ଼ିଶାରେ ଇଏ ହେଉଛି ମେନ୍ ମନ୍ଦିର। এইটা হচ্ছে ষণ্ଢ ছক বা পরমহংসপুর ছক। পিତିরি ছকରୁ বଁରପାଳ ପାଲହଡ଼ା ରାସ୍ତାରେ କିଛି ବାଟ ଆସିବା ପରେ এই ଛକଟି ପଡ଼ିବ। ମାତ୍ର 2 କିଲୋମିଟର ଭିତରକୁ ଗଲେ ଆପଣ ପାଇବେ ଅଷ୍ଟଶମ୍ଭୁ ପୀଠ। जदि कामाख्यानगर पटरे आसुचंती ताहले सेठी बढ़िया बरा मिले। बरा खाइकी एठिके आसंतु। आज पई एतिकी रहुची। नमस्कार।